ବାପା ମା ଭୋକିଲା ବା ରୋଗିଣା ଅଛନ୍ତି ଜାଣି ମଧ୍ୟ ତାଙ୍କ ପକେଟରୁ ପଇସା ବାହାରେନି। ଯୋଉ ବାପା ମା ତାକୁ ହାତ ଧରି ଚାଲିବା ଶିଖେଇଲେ, ହାତ ଧରି ଏ ଦୁନିଆ ଦେଖେଇଲେ, ସେ ବାପା ମାଙ୍କ ପାଖରେ ମୁଣ୍ଡ ନୋଇଁବା ପାଇଁ ଲାଜ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ଆଜିକାଲି ସମାଜରେ ଗୋଟେ ନୂଆ ଫ୍ୟାସନ ଚାଲିଛି। ଆଉ ସେ ଫ୍ୟାସନଟା କଣ ଜାଣିଛନ୍ତି? ଦେଖେଇ ହବା ପୂଜା। ଭାଇ, ଆଜିକାଲି ଲୋକମାନେ ମଥାରେ ଚିତା ଚୈତନ ଲଗେଇ, ହାତରେ ମାଳି ଧରି ମନ୍ଦିର ଯାଆନ୍ତି, ମନ୍ଦିରରେ ଘଣ୍ଟା ବଜେଇ ପୂଜା କରନ୍ତି। କିନ୍ତୁ ଦୁଃଖର କଥା କି ସେ ମନ୍ଦିରର ଘଣ୍ଟା ଶବ୍ଦରେ ଘରେ ଭୋକିଲା ରୋଗିଣା ବାପା ମାଙ୍କର ସ୍ୱର ସେମାନଙ୍କ କାନକୁ ଶୁଭେ। ଭାଇ, ଆଜିର ପିଲାମାନେ ନା ବାପା ମାଙ୍କର 25-30 ବର୍ଷର ଭଲ ପାଇବାକୁ 2-3 ଦିନର ଚିହ୍ନା ଝିଅ ପାଇଁ ଭୁଲି ଯାଆନ୍ତି। ଭାଇ, ପ୍ରାୟତଃ ତମେ ଦେଖିଥିବ, ନିଜ ଗାଁରେ ଦେଖିଥିବ, ଭାଇ, ନିଜ ଘର ବି ଦେଖିଥିବ। ଯଦି ଗୋଟେ ବାପା ମାର ଦିଟା ତିନିଟା ପୁଅ ନା, ସେ ସବୁ ବାହା ହେଇସାରିଲା ପରେ ବାପା ମାଙ୍କୁ ହିଁ ଭାଗ କରିନିଅନ୍ତି। ସେ କହେ, ମୋ ଭାର 15 ଦିନ ଖାଇବ, ସେ କହେ, ମୋ ଭାର 15 ଦିନ ଖାଇବ। ଆଉ ଜଣେ କହୁଥିବ, ମୁଁ ଜମା ଦେମିନି, ତ ସେ କହୁଥିବ, ମୋ ଭାର 15 ଦିନ ଦେବି। ଏମିତି କରିକି ବାପା ମାଙ୍କୁ ହିଁ ଭାଗ କରିନିଅନ୍ତି। ଭାଇ, ବାପା ମା କଣ ଜମି ବାଡି ନା କଣ? ବାପା ମାଙ୍କୁ ହିଁ ଭାଇ ଭାଗ କରିନଉଛନ୍ତି। କଣ କହିବି କୁହ? କିନ୍ତୁ ଭାଇ, ସେଇ ପୁଅ ବଡ ବଡ ଢାବା, ବଡ ବଡ ହୋଟେଲରେ ଖାଇଲା ବେଳେ କେବେ କଣ ତାଙ୍କ ହାତ ଥରେନି ନା? ସେ ଭୋକିଲା ବାପା ବା ରୋଗିଣା ବାପା ମାଙ୍କ କଥା କେବେ ମନେ ପଡେନି? ଭାଇ, ସେଇ ପୁଅ ବାପା ମା ଭୋକିଲା ବା ରୋଗିଣା ଅଛନ୍ତି ଜାଣି ମଧ୍ୟ ତାଙ୍କ ପକେଟରୁ ପଇସା ବାହାରେନି। କିନ୍ତୁ ସେଇ ପୁଅ ଯଦି ନା ନିଜ ସ୍ତ୍ରୀ କିଛି ଜିନିଷ କହିଦିଏ ନା, ସେ ପଇସା କୋଉଠି ନା କୋଉଠି ଆରେଞ୍ଜ ହେଇଯିବ, ସେ ଜିନିଷ ଅଟୋମେଟିକ ଆସି ପହଞ୍ଚିବ ଘର ପାଖରେ। ଭାଇ, ସେଇ ପୁଅ ମନ୍ଦିରରେ ଲିଟର ଲିଟର କ୍ଷୀର ଢାଳିକି ମାନେ ପୂଜା କରୁଛି, କିନ୍ତୁ ଘର ପାଖରେ ଥିବା ବାପା ମାଙ୍କର କପେ ଚା ପିଇବା ପାଇଁ ସେମାନଙ୍କ ତଣ୍ଟି ଶୁଖି ଯାଉଛି। ସେଇ ପୁଅ ଭଗବାନଙ୍କ ପାଖରେ ବିଭିନ୍ନ ପ୍ରକାର ଫଳମୂଳ ନେଇକି ପୂଜା କରୁଛି, କିନ୍ତୁ ବାପା ମା ରୋଗରେ ଅଛନ୍ତି ବା ଭୋକିଲା ଅଛନ୍ତି କହି ପଇସା ମାଗିଲେ ତାଙ୍କ ପକେଟରୁ ପଇସା ବାହାରୁନି। ଭାଇ, ସେଇ ପୁଅ ପ୍ରାୟତଃ ସମୟରେ ଯାଇ ଗାଧେଇ ପାଧେଇ ଭୋଗ କରି ପଥର ମୂର୍ତ୍ତି ପାଖରେ, ମନ୍ଦିରରେ ଥିବା ପଥର ମୂର୍ତ୍ତି ପାଖରେ ହାତ ଯୋଡ଼ିକି ଜୁହାର ହଉଛି, ତାର ନିଜ ଦୁଃଖ ସୁଖ କହୁଛି। କିନ୍ତୁ ଯୋଉ ବାପା ମା ତାକୁ ହାତ ଧରି ଚାଲିବା ଶିଖେଇଲେ, ହାତ ଧରି ଏ ଦୁନିଆ ଦେଖେଇଲେ, ସେ ବାପା ମାଙ୍କ ପାଖରେ ମୁଣ୍ଡ ନୋଇଁବା ପାଇଁ ଲାଜ ଲାଗୁଛି। ଭାଇ, ମୁଁ ତମକୁ କହୁନି ଯେ ତମେ ମନ୍ଦିର ଯାଅନି କି ଠାକୁର ପୂଜା କରନି, ମୁଁ ସେ କଥା ତ ମୁଁ କହୁନି। ଭାଇ, ଯଦି ଘରେ ଥିବା ଜିଅନ୍ତା ଠାକୁର ନା, ସେମାନେ ଦୁଃଖରେ ଅଛନ୍ତି, ତମେ ଯାଇକି ମନ୍ଦିରରେ ଥିବା ମୂର୍ତ୍ତି ପାଖରେ ଯାଇକି ତମେ ଯାଇକି ମୁଣ୍ଡ ପିଟ କି ତମ ସୁଖ ଦୁଃଖ କୁହ, ଭାଇ, ତାଙ୍କ କାନକୁ ଟିକେ ବି ଶୁଭିବେନି। ତାଙ୍କ କାନକୁ ନା ଟିକେ ବି ଶୁଭିବେନି। ଯଦି ନା ଘର ପାଖରେ ଥିବା ବାପା ମା ବା ଜିଅନ୍ତା ଠାକୁର, ସେମାନଙ୍କୁ ଯଦି ତମେ ଖୁସି କରିଦିଅ ନା ଭାଇ, ତମେ ମନ୍ଦିର ନ ଯାଇକି ବି ନା ଠାକୁର ତମ କଥା ଶୁଣିବେ। ଭାଇ, ଯଦି ମୋର ଏଇ ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମତେ ଟିକେ ସପୋର୍ଟ କରିବେ। ତ ଭାଇ, ମୋର ୟୁଟ୍ୟୁବ ଥ୍ରୋରେ ମୋର ବହୁତ ବଡ ଡ୍ରିମ୍ ଅଛି। ତ ଭାଇ, ପ୍ଲିଜ, ଯଦି ଆପଣଙ୍କୁ ଏଇ ଭିଡିଓ ଭଲ ଲାଗିଥିବ, ସପୋର୍ଟ କରିବେ। ରହିଲି, ଏମିତି ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ରହିଲି, ଆଉ ଗୋଟେ ଭିଡିଓ ଦେଖା ହବ। ଜୟ ଜଗନ୍ନାଥ।